ବର୍ତ୍ତମାନ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଉତ୍କଳ ସାମ୍ବାଦିକ ସଂଘ କୁଡ୍ମୁଲୁଗୁମାଙ୍କ ସହ ସ୍ଥାନୀୟ ତହସିଲ ସ୍ୱାସ୍ଥ୍ୟ ଓ ପୋଲିସ ପ୍ରଶାସନର ମିଳିତ ଅଭିଯାନରେ କୁଡ୍ମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରଠାରେ କୋଭିଡ ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପହଲା ପାଙ୍ଗି, ତହସିଲଦାର ବିଜୟ ମଣ୍ଡାଙ୍ଗୀ, ସ୍ୱାସ୍ଥ୍ୟ ସେବା ଭାରପ୍ରାପ୍ତ ଅଧିକାରୀ ବିଏସ୍ଏଫ୍ ତରଫରୁ ଅଶ୍ୱିନୀ କୁମାର ପି ଓ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସଚେତନତା ରଥକୁ ଶୁଭ ଦେଇଥିଲେ। ରଥଟି ସମ୍ପୂର୍ଣ୍ଣ ହାଟକୁ ପରିକ୍ରମା କରିବା ପରେ ପଦିଆପାଲ୍ଲୀ, ଗୁଣ୍ଡ୍ରିଗୁଡ଼ା, ପୂଜାରୀଗୁଡ଼ା, ନୂଆଗୁଡ଼ା, ଦୋରାଗୁଡ଼ା, ପୁରୁଣାଗୁମା, ଓରିଙ୍ଗି ଓ ଚାଲାଣଗୁଡ଼ା ପ୍ରମୁଖ ଗ୍ରାମଗୁଡ଼ିକରେ ପରିକ୍ରମା କରିବା ସହ କରୋନା ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ଏହି ରଥ ପରିଚାଳନା କାର୍ଯ୍ୟକ୍ରମକୁ ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ପ୍ରଭାକର ସୁନା, ଭଗବାନ ସାହୁ, ହୃଷିକେଶ ସେଠୀ, ଗଣେଶ ପଟ୍ଟନାୟକ, ଶରତ ଖରା, ବିଜୟ ପଟ୍ଟନାୟକଙ୍କ ସହ ସ୍ଥାନୀୟ ସମାଜସେବୀ ଯୁଗଳ କିଶୋର ସ୍ୱାଇଁ ଓ ଗୋପୀ ପାଙ୍ଗି ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ତୁଲାଇଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି।